ଆପଣଙ୍କ ନାଁଟା କଣ? ବିଶ୍ୱରଞ୍ଜନ ସ୍ୱାଇଁ। ଆସନ୍ତା କାଲି ରାମନବମୀ ଅଛି, ତା ପାଇଁ କିଛି ବାର୍ତ୍ତା କଣ? ଆସନ୍ତା କାଲି 6 ତାରିଖ ରବିବାର ରାମନବମୀଙ୍କ ରାମଙ୍କ ଜନ୍ମଦିନ, ଭଗବାନ ରାମଚନ୍ଦ୍ର ଜନ୍ମଦିନ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଦିନରାତି ଚ୍ୟାନେଲ କୁ ସ୍ୱାଗତ ଜଣାଉଛି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍ ପରିତ୍ରାଣୟ ସାଧୁନ ବିନାଶାୟ চ ଦୁଷ୍କୃତା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଓ ଯେବେ ଭାରତ ବର୍ଷରେ କାହିଁକି ଧର୍ମର ସ୍ଥାପନା କରିବା ପାଇଁ ଭଗବାନ ନିଜେ ଅବତାର ରୂପ ଧାରଣ କରନ୍ତି। ସ୍ୱୟଂ ଭଗବାନ ରାମଚନ୍ଦ୍ର ଅବତାରୀ ପୁରୁଷ ମର୍ଯ୍ୟାଦା ପୁରୁଷୋତ୍ତମ ଭିତରେ ଅଯୋଧ୍ୟାରେ ମହାରାଜ ଦଶରଥ ଆଉ ମାତା କୌଶଲ୍ୟାଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ରାବଣ ବିନାଶ କରିବା ପାଇଁ ତୃତୀୟ ଯୁଗର କଥା। ଆଜିକୁ 5500 କେତେ ବର୍ଷ ଯୋଉମାନେ କି କହିସାରିଛନ୍ତି ପୌରାଣିକ ମାନେ, ତା ପୂର୍ବରୁ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ତାପରେ ଭଗବାନ ଶ୍ରୀକୃଷ୍ଣ ବି ଜନ୍ମଗ୍ରହଣ କଲେ। ଏମିତି ରାମଚନ୍ଦ୍ରଙ୍କ ଜନ୍ମ କାଲି ସମଗ୍ର ଭାରତ ବର୍ଷରେ, ରାମଚନ୍ଦ୍ରଙ୍କ ଜନ୍ମ ସମଗ୍ର ଭାରତ ବର୍ଷରେ ବି ପାଳନ କରାଯାଉଛି। ବହୁତ ଖୁସିର କଥା। ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ଆମେ ସମସ୍ତେ ସନାତନ ଧର୍ମକୁ ଗ୍ରହଣ କରୁଛେ। ତଥାପି ବି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତାଙ୍କର ନୀତିବାଣୀ, ତାଙ୍କର ଆଚରଣ, ତାଙ୍କର ସାମାଜିକ ପ୍ରତି ଯୋଉ ଅବଦାନ ରହିଯାଇଛି ତାହା ଆମ ପାଇଁ ଚିରସ୍ମରଣୀୟ ରହିବ। ଆଉ ତୃତୀୟ ଯୁଗ କଥା ଆରମ୍ଭ କରି ବର୍ତ୍ତମାନ କଳି ଯୁଗ, ସତ୍ୟ ଯୁଗ, ଦ୍ୱାପର ଯୁଗ ତ ଆଗରୁ ଥିଲା। କାହିଁକି ଜନ୍ମ ଗ୍ରହଣ କରିଥିଲେ ସେ ବି ଆପଣ ମାନେ ସମସ୍ତେ ବି ଆମେ ସମସ୍ତେ ଓତପ୍ରୋତ ଜଡିତ। ରାମାୟଣ ବି ଦେଖି ସାରିଛେ। ରମାନାଥ ସାଗରଙ୍କର ଟିଭି ସିରିଏଲରେ ହଉଥିବା ଯୋଉ ମହାଧାରାବାହିକ ରାମାୟଣ, ବୁଦ୍ଧ, ମୀନ, କଶ୍ୟପ ସେମାନଙ୍କ 10 ଅବତାର। ବର୍ତ୍ତମାନ କଳ୍କି ଅବତାର ବି ତାଙ୍କର ଆସିନାହିଁ। କଳ୍କି ଅବତାର ଆଗକୁ ଆସିବ, ଯୋଉଟା କି ଆମର ଅଚ୍ୟୁତାନନ୍ଦ ମାଳିକା ଆମ ସମସ୍ତଙ୍କୁ ଅବଗତ କରାଇ ସାରିଛି। ଏହା ଧ୍ରୁବ ସତ୍ୟ। କିନ୍ତୁ ଏତିକି ବାର୍ତ୍ତା ବା ଏତିକି କହୁଛି, ରାମ ନବମୀ, ରାମ ଜନ୍ମଦିନ ଆଉ ଆମ ଭାରତ ବର୍ଷରେ ଯୋଉ କାଲି ପାଳନ କରାଯିବ, ଏଇଟା ଅତ୍ୟନ୍ତ ଖୁସିର କଥା ଏବଂ ଅତ୍ୟନ୍ତ ଆନନ୍ଦପୂର୍ଣ୍ଣ କଥା। ଆମେ ମନେ ରଖିବା ଯେ ଆମେ ସମସ୍ତେ ସେଇଭଳି ରାମଚନ୍ଦ୍ରଙ୍କ ଭଳି ନ ହେଲେ ବି, ରାମଚନ୍ଦ୍ର ଭଳି ଜଣେ ରାଜା ନ ହେଇପାରିବା, ରାମଚନ୍ଦ୍ର ଭଳି ଜଣେ ଭଗବାନ ନ ହେଇପାରିବା ଏବଂ ରାମଚନ୍ଦ୍ର ଭଳି ଜଣେ ମର୍ଯ୍ୟାଦା ପୁରୁଷୋତ୍ତମ ନ ହେଇପାରିବା, କିନ୍ତୁ ଆମେ ତାଙ୍କୁ କିଛିଟା ଅନୁକରଣ କଲେ ଆମ ସମାଜର ମଙ୍ଗଳ, ଆମର ମଙ୍ଗଳ, ଆମ ପରିବାରର ମଙ୍ଗଳ। ଆପଣଙ୍କ ନାଁଟା? ମୋ ନାଁଟା ରାମଚନ୍ଦ୍ର ରାଉଳ। କାଲି ରାମନବମୀ ଆସୁଛି, ତ ତା ବିଷୟରେ କିଛି କୁହନ୍ତୁ। ପ୍ରଥମ କଥା, ରାମନବମୀ ପାଇଁ ମୁଁ ପ୍ରଥମେ ଆମର ଏଇ ଦିନରାତି ନ୍ୟୁଜ ଚ୍ୟାନେଲ ପକ୍ଷରୁ ସମସ୍ତ ଓଡ଼ିଶାବାସୀକୁ ବା ସାରା ଭାରତ ବର୍ଷକୁ, ସାରା ପୃଥିବୀକୁ ମଧ୍ୟ ମୁଁ ପ୍ରଥମେ ତାଙ୍କୁ ନମସ୍କାର ଜଣାଉଛି ଆଉ ସ୍ୱାଗତ ଜଣାଉଛି। ଏବଂ ରାମଙ୍କ ଜନ୍ମଦିନ ଉପଲକ୍ଷେ ଯେହେତୁ ଗୋଟେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଯାହାଙ୍କ ନାମ ଧରିନେ ଭବ ସଂସାରରୁ ଆମେ ପାର ହଉଛେ, ଏ ଦୁନିଆରୁ ଆମେ ତରି ଯାଉଛେ, ଯେ କି ଆମେ ସେଇଥିପାଇଁ ରାମନବମୀ କାଲି ତାଙ୍କ ଜନ୍ମଦିନ ଉପଲକ୍ଷେ ସମସ୍ତେ ଆନନ୍ଦ ଉଲ୍ଲାସରେ ସମସ୍ତେ ରାମଙ୍କୁ ଡାକିବା ଏବଂ ତା ସହିତ ସମସ୍ତଙ୍କ ମଙ୍ଗଳ କାମନା କରିବା ସହିତ, ସମସ୍ତଙ୍କର ଉନ୍ନତି କରିବା ସହିତ, ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟ ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଚ୍ଚିତ୍ ଗତି, ସମସ୍ତଙ୍କର ମଙ୍ଗଳ କାମନା ସହିତ ମୁଁ এই ଦିନ ରାତି ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।